ଆମେ ବର୍ତ୍ତମାନ କେନ୍ଦୁଝରର ତେନ୍ତୁଳି ନଣ୍ଡା ଗାଁରେ ଅଛୁ। ଇଏ ସଦର ବ୍ଲକର ଗୋଟେ ଗାଁ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ କେନ୍ଦୁଝରର ବଡ଼ି ସାରା ଦେଶରେ ବିଖ୍ୟାତ, ଆଉ ଫୁଲବଡ଼ି ଏଠି ବହୁତ ଟେଷ୍ଟି। ଆସନ୍ତୁ ଟେଷ୍ଟ କରିବେ। ଏଠି ବଡ଼ି ମାନେ ପ୍ୟାକିଂ ଚାଲିଛି। ନମସ୍କାର ନମସ୍କାର। ବଡ଼ି ରେଡି? ଆଚ୍ଛା ସାର୍, ଆପଣ ସବୁଠି ଯାଇକି ସବୁ କଥା ଟେଷ୍ଟ କରନ୍ତୁ, ଆମର ଏଇଟା ଟେଷ୍ଟ କରିକି କୁହନ୍ତୁ। ସିଓର ସିଓର। ଆପଣ ଯେମିତି କହିଲେ ଏଇଟା ଆଖୁ ବଡ଼ି, ତେଣୁ ଟିକେ ମିଠା ଲାଗୁଛି। ଯେଉଁ ଆଖୁର ବି ବଡ଼ି ତିଆରି ହେଇପାରେ ମୋର ଗୋଟେ ଧାରଣା ନଥିଲା। ଇଏ ଆଇଟମ୍ଟି ଆପଣଙ୍କର ମୁଁ ମୋତେ ଲାଗୁଛି ସେଟା ସାର୍ ବଡ଼ି ପାଣି। ୱା, ବହୁତ ବଢ଼ିଆ, ରିଅଲି ବହୁତ ବଢ଼ିଆ ଲାଗୁଛି।